ମୋର ଜିକେ ପ୍ରିୟ ଭାଇ ଭଉଣୀମାନଙ୍କୁ ନମସ୍କାର। ଓଡ଼ିଆ ଜିକେ ରିସର୍ଚ୍ଚ ସେଣ୍ଟର ପ୍ରସ୍ତୁତ ପ୍ରଥମ ଭାରତୀୟ କୁଇଜ୍ କଣ୍ଟେଷ୍ଟକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ 10ଟି କୁଇଜ୍ ଆଲୋଚନା କରିବା। କୁଇଜ୍ ଶେଷରେ ନିଜର ସ୍କୋରକୁ କମେଣ୍ଟ ବକ୍ସରେ ପୋଷ୍ଟ କରିବାକୁ ଜମାରୁ ଭୁଲିବେନି। ଆସନ୍ତୁ ଯିବା ପ୍ରଥମ ପ୍ରଶ୍ନ। ପ୍ରଥମ ପ୍ରଶ୍ନଟି ହେଲା, ଆମ ଦେଶର ସର୍ବୋଚ୍ଚ ସମ୍ମାନ ଭାରତରତ୍ନ ପାଇଥିବା ପ୍ରଥମ ଭାରତୀୟ କିଏ କିଏ? ଠିକ୍ ଉତ୍ତର ଗୁଡ଼ିକ ହେଲା ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନ, ସି ରାଜଗୋପାଳାଚାରୀ ଏବଂ ଡକ୍ଟର ଚନ୍ଦ୍ରଶେଖର ଭେଙ୍କଟରମଣ। ଏହି ତିନି ମହାପୁରୁଷମାନଙ୍କୁ 1954 ମସିହାରେ ଭାରତରତ୍ନ ସମ୍ମାନରେ ସମ୍ମାନିତ କରାଯାଇଥିଲା। ପରବର୍ତ୍ତୀ ପ୍ରଶ୍ନ। ସ୍ୱାଧୀନ ଭାରତର ପ୍ରଥମ ଓ ଶେଷ ଭାରତୀୟ ଗଭର୍ଣ୍ଣର ଜେନେରାଲ କିଏ? ଉତ୍ତରଟି ହେଲା ସି ରାଜଗୋପାଳାଚାରୀ, ଯିଏ ପରବର୍ତ୍ତୀ ସମୟରେ ତାମିଲନାଡୁ ରାଜ୍ୟର ମୁଖ୍ୟମନ୍ତ୍ରୀ ହୋଇଥିଲେ। ତାଙ୍କ ମୁଖ୍ୟମନ୍ତ୍ରୀତ୍ୱ ସମୟରେ ହିନ୍ଦୀ ଭାଷାକୁ ତାମିଲନାଡୁରେ ବାଧ୍ୟତାମୂଳକ କରାଯାଇଥିଲା। ପରବର୍ତ୍ତୀ ପ୍ରଶ୍ନ। ସ୍ୱାଧୀନ ଭାରତର ପ୍ରଥମ କମାଣ୍ଡର ଇନ୍ ଚିଫ୍ କିଏ? ଉତ୍ତରଟି ହେଲା ଜେନେରାଲ କେ ଏମ୍ କରିୟାପ୍ପା, ଯିଏ 1947 ମସିହା ଭାରତ ପାକିସ୍ତାନ ଯୁଦ୍ଧ ସମୟରେ ପଶ୍ଚିମ ସୀମାନ୍ତରେ ଭାରତୀୟ ସେନାବାହିନୀର ନେତୃତ୍ୱ ନେଇଥିଲେ। 1949 ମସିହାରେ ତାଙ୍କୁ କମାଣ୍ଡର ଇନ୍ ଚିଫ୍ କରାଯାଇଥିଲା। ପରବର୍ତ୍ତୀ ପ୍ରଶ୍ନ। ଭାରତର ପ୍ରଥମ ଫିଲ୍ଡ ମାର୍ଶାଲ କିଏ? ଉତ୍ତରଟି ହେଲା ଜେନେରାଲ ସାମ ମାନେକ୍‌ଶା, ଯିଏ 1971 ମସିହା ଭାରତ ପାକିସ୍ତାନ ଯୁଦ୍ଧରେ ଭାରତୀୟ ସେନାବାହିନୀର ନେତୃତ୍ୱ ନେଇ ପାକିସ୍ତାନକୁ ଧୂଳି ଚଟାଇଥିଲେ ଏବଂ ବାଂଲାଦେଶ ଗଠନରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ। ଭାରତର ପ୍ରଥମ ମହାକାଶଚାରୀ କିଏ? ଠିକ୍ ଉତ୍ତରଟି ହେଲା ରାକେଶ ଶର୍ମା, ଯିଏ ଭାରତୀୟ ଆକାଶ ବାହିନୀରେ ୱିଙ୍ଗ୍ କମାଣ୍ଡର ଭାବରେ କାର୍ଯ୍ୟ କରୁଥିଲେ। ତାଙ୍କୁ 1984 ମସିହା ଏପ୍ରିଲ ମାସ 3 ତାରିଖରେ ମହାକାଶ ଅଭିମୁଖେ ଯାତ୍ରା କରିବାର ଗୌରବପୂର୍ଣ୍ଣ ସୁଯୋଗ ମିଳିଥିଲା। ପରବର୍ତ୍ତୀ ପ୍ରଶ୍ନ। ଜାତୀୟ ମାନବ ଅଧିକାର ଆୟୋଗ ବା NHRCର ପ୍ରଥମ ଅଧ୍ୟକ୍ଷ କିଏ? ଉତ୍ତରଟି ହେଲା ରଙ୍ଗନାଥ ମିଶ୍ର, ଯିଏକି ସୁପ୍ରିମକୋର୍ଟର 21ତମ ମୁଖ୍ୟ ବିଚାରପତି ଭାବେ ମଧ୍ୟ କାର୍ଯ୍ୟ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ। ବିଶ୍ୱ ବ୍ୟାଙ୍କରେ ପ୍ରଥମ ଭାରତୀୟ ମ୍ୟାନେଜିଂ ଡାଇରେକ୍ଟର କିଏ? ଉତ୍ତରଟି ହେଲା ଗୌତମ କାଜୀ। ପରବର୍ତ୍ତୀ ପ୍ରଶ୍ନ। ଭାରତର ପ୍ରଥମ ମାଉଣ୍ଟ ଏଭରେଷ୍ଟ ବିନା ଅମ୍ଳଜାନରେ କିଏ ଆରୋହଣ କରିଥିଲେ? ଠିକ୍ ଉତ୍ତରଟି ହେଲା ଶେର୍ପା ଫୁ ଡୋର୍ଜି। ପରବର୍ତ୍ତୀ ପ୍ରଶ୍ନ। ପଦାର୍ଥ ବିଜ୍ଞାନରେ ନୋବେଲ ପୁରସ୍କାର ପାଇଥିବା ପ୍ରଥମ ଭାରତୀୟ କିଏ? ଠିକ୍ ଉତ୍ତରଟି ହେଲା ଚନ୍ଦ୍ରଶେଖର ଭେଙ୍କଟରମଣ, ଯିଏ 1930 ମସିହାରେ ପଦାର୍ଥ ବିଜ୍ଞାନରେ ନୋବେଲ ପୁରସ୍କାର ପାଇଥିଲେ। ପରବର୍ତ୍ତୀ ପ୍ରଶ୍ନ। ସାହିତ୍ୟରେ ନୋବେଲ ପୁରସ୍କାର ପାଇଥିବା ପ୍ରଥମ ଭାରତୀୟ କିଏ? ଉତ୍ତରଟି ହେଲା ରବୀନ୍ଦ୍ରନାଥ ଟାଗୋର, ଯିଏ 1913 ମସିହାରେ ପ୍ରସିଦ୍ଧ ଗୀତାଞ୍ଜଳି ପୁସ୍ତକ ପାଇଁ ନୋବେଲ ପୁରସ୍କାର ପାଇଥିଲେ। ଆମର ଏହି ଛୋଟ ପ୍ରୟାସଟି ଆପଣଙ୍କୁ ଭଲ ଲାଗିଥିଲେ ଦୟାକରି ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ। ହଁ, ନିଜର ସ୍କୋରକୁ କମେଣ୍ଟ ବକ୍ସରେ ପୋଷ୍ଟ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ନମସ୍କାର।